ବର୍ତ୍ତମାନ ବିଜେଡିରେ ଦ୍ୱନ୍ଦ୍ୱ, ବିଜେଡି ରହିବ କି ନ ରହିବ, ତାଙ୍କ ଦଳ ମୁଖିଆ କିଏ ହବ ବୋଲି ତାଙ୍କ ଭିତରେ ବିବାଦ, ଠିକ କିଛି ନାହିଁ। ବିଜେପି ବାଲା 2 ବର୍ଷ ହେଲା ଆସିକିରି ଯୋଉ ପାଣ୍ଡିଆନକୁ ବିରୋଧ କରି ଲୋକଙ୍କୁ ଭୋଟ ଦେଇଥିଲେ, ତାଙ୍କ ସାଙ୍ଗେ ସଲାସୁତରା କରୁଛନ୍ତି ବୋଲି ଲୋକେ କହୁଛନ୍ତି, ମୁଁ କହୁନି ଆଜ୍ଞା। ତେଣୁ ବର୍ତ୍ତମାନ ଲୋକ କାହା ଉପରେ ଭରସା ରଖିବେ? କଂଗ୍ରେସର ସତ୍ତା ନାହିଁ। ଏମାନଙ୍କ 2 ଜଣଙ୍କର ସଲାସୁତରା ହେଇଛି ବୋଲି ଲୋକମାନେ କହୁଛନ୍ତି। ଯୋଉମାନେ ରାଗିକି ଦେଇଥିଲେ ଭୋଟ ପାଣ୍ଡିଆନ ବିରୁଦ୍ଧରେ, ମୁଁ ମକଦ୍ଦମା କଲି ହାଇକୋର୍ଟ, ସୁପ୍ରିମକୋର୍ଟ ଯାଏଁ ପାଣ୍ଡିଆନ ବିରୁଦ୍ଧରେ। ଇଏ ପଞ୍ଚାୟତ ସରକାର ବହିଛି ଯେ ଭୋଟ ପାଇକିରି ଆଇଛନ୍ତି, ଇଏ ଆଉ ମନେ ପଡୁନି ଆଉ ସେ କଥା। ତେଣୁ ଏଇନେ ଲୋକେ ଭୋଟ କାହାକୁ ଦେବେ, କାହାକୁ ଚଏସ୍ କରିବେ? ଆଜି ଯେ ନୂଆ ଓଜେଏସି ପାର୍ଟି ଆସୁଛି, ତାକୁ ଯେ ଲୋକ ନ ଦେଇଦେବେ, ସେ କଥା କିଏ କହିବ? ତେଣୁ ପଞ୍ଚାୟତ ଇଲେକ୍ସନରେ ଟେଷ୍ଟ ହବ। ଏତିକି ଆମର ମନ୍ତବ୍ୟ ଦେବାଟା ଠିକ ନୁହଁ, କିନ୍ତୁ ଗୋଟେ ଲଢ଼େଇ ଭଲ ହବ। ଭଲ ଲଢେଇ ହବ। ଭଲ ଲଢ଼େଇ ହବ, କାହିଁକି ନା ଲଢେଇଟା କାହା କାହା ଭିତରେ ହବ? ବିଜେପି, ବିଜେଡି, କଂଗ୍ରେସ, ଓଜେଏସି ସବୁ ସମସ୍ତେ ମିଶି ଲଢ଼େଇ ହବ। ସମସ୍ତେ କେନେ କେନେ ଖାଇବେ, କେହି ଖାଇବେନି ବେଶୀ। କାରଣ କାହାର ଇଣ୍ଟିଗ୍ରିଟି ନାହିଁ ଠିକ। କଣ ବୁଝିଲି କି ବିଜେଡି ଖାଉଛି ଭାଙ୍ଗୁଛି, ତା ତ ହେଲେ ଭଲ ହୁଅନ୍ତା। ଆମେ କଣ ମନା କରୁଛୁ? ଆମେ ବିଜେପି କି ବିରୋଧ କରୁନୁ, କଂଗ୍ରେସକୁ ବିରୋଧ କରୁନୁ। ଯଦି ସେ ମୁଦ୍ଦା ବାହାର କରନ୍ତେ, ଲୋକମାନଙ୍କ ପାଇଁ କାମ କରନ୍ତେ, ଏକାଠି ହୁଅନ୍ତେ, ତ ଭଲ, ଲୋକ ଖୁସି ହୁଅନ୍ତେ। କାହାନ୍ତି ଖୁସି କାହାକୁ ହେବେ? କେତେ ମାର୍କ? ଇଏ ସମସ୍ତେ ସମାନ ହେବେ, ଏଇ ପାଖାପାଖି ଲଢି, ହଁ, ଟଣାଟଣି ହେବେ। ସବୁ ଟଣାଟଣି। ଭଲ ହେଇକି ଟଣାଟଣି ହେବେ।